ଡିଜିଟାଲରୁ ସାଟେଲାଇଟ୍ ହେବା ପୂର୍ବରୁ ଜନପରାମର୍ଶ ପାଇଁ ଅର୍ଗସର ଅଭିନବ ପ୍ରୟାସ ଜାରି ରହିଛି। ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁର ପରେ ଉତ୍ତର ଓଡ଼ିଶାର ସମୃଦ୍ଧଶାଳୀ ଜିଲ୍ଲା ତଥା ଓଡ଼ିଶାର ସର୍ବବୃହତ ଜିଲ୍ଲା ମୟୂରଭଞ୍ଜବାସୀଙ୍କ ସହ ଝୁମ୍ ମାଧ୍ୟମରେ ଯୋଡ଼ି ହୋଇଥିଲା ଅର୍ଗସ। ମୟୂରଭଞ୍ଜ ଜିଲ୍ଲାରେ ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନଙ୍କର ଅନୁରୋଧକୁ ରକ୍ଷା କରି ମୟୂରଭଞ୍ଜ ଜିଲ୍ଲାର ଯେଉଁ ମହାନୁଭବମାନେ ଆମ ସହିତ ଯୋଗ ଦେଇଛନ୍ତି ଅର୍ଗସ ପରିବାର ତରଫରୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏହି ୱେବ୍ ମିଟିଂରେ ସାମିଲ ହୋଇଥିବା ମୟୂରଭଞ୍ଜର ଜନସାଧାରଣ ଅର୍ଗସ ଗଣତାନ୍ତ୍ରିକ ଗଣମାଧ୍ୟମ ପ୍ରକ୍ରିୟାକୁ ଆହୁରି ଲୋକଙ୍କ ସହ ଯୋଡ଼ି ହେବାର ଉଦ୍ୟମକୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ଅସୁବିଧାରେ ଥିବା ଲୋକଙ୍କୁ ଆହୁରି ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଅର୍ଗସ ନ୍ୟୁଜ୍ ତ ମୁଁ ପ୍ରାୟ ଦେଖି ଆସୁଛି, ବର୍ତ୍ତମାନ ତାକୁ ନିରପେକ୍ଷତା ବର୍ତ୍ତମାନ ସୁଦ୍ଧା ମେଣ୍ଟେନ୍ କରି ଆସିଛି। ସେ ନିରପେକ୍ଷତା ଯେମିତି ଆଗକୁ ବଜାୟ ରୁହେ ଏବଂ ତତ୍ସହିତ ମୟୂରଭଞ୍ଜ ଜିଲ୍ଲାର ଯୋଉ କଳା ସଂସ୍କୃତିର ପ୍ରସାର ହେବାର ଟିକେ ସହଯୋଗ କରୁ। ଆପଣମାନେ ବହୁତ ଆଗକୁ ଯାଆନ୍ତୁ ଏବଂ ମୟୂରଭଞ୍ଜ କେମିତି ଆଗକୁ ଯିବ, ମୟୂରଭଞ୍ଜର କଣ ହେଇପାରିବ, କଣ ହେଇନି, କଣ ହବା ଦରକାର, ତାହା ଲୋକମାନେ କିପରି ସଚେତନ ହେବେ ତାହା ଆପଣଙ୍କ ଟିଭି ପରିବେଷଣ କରୁ। ଗଣତାନ୍ତ୍ରିକ ଉପାୟରେ ନିର୍ଭୀକ ସମ୍ବାଦଦାତା ଯେଉଁମାନେ ଅଛନ୍ତି ସାମ୍ବାଦିକ କ୍ଷେତ୍ର ଯେଉଁମାନେ ଗଣମାଧ୍ୟମ ତାର ରୋଲ ବହୁତ ବେଶୀ, ଯୋଉ ପାଇଁକି ଆଜିର ସଞ୍ଜୟ ସାର୍ଙ୍କର ଏହି ଅଭିଯାନ ଆରମ୍ଭ କରିଛନ୍ତି। ଏଥିସହିତ ଅର୍ଗସର ନୂଆ ଆପ୍ ଅର୍ଗସ ନ୍ୟୁଜ୍କୁ ଡାଉନଲୋଡ କରିବା ସହ ଏହାର ସିଟିଜେନ୍ ଜର୍ନାଲିଷ୍ଟ ମାଧ୍ୟମକୁ ବ୍ୟବହାର କରିବା ସହ ଅର୍ଗସରେ ଅଧିକରୁ ଅଧିକ ଯୋଡ଼ି ହେବା ପାଇଁ ଆମର ସମ୍ପାଦକ ସଞ୍ଜୟ ଜେନା ମୟୂରଭଞ୍ଜବାସୀଙ୍କୁ ଅନୁରୋଧ କରିଥିଲେ। ଆମ ଆପ୍ଟା ଆପଣଙ୍କୁ ଆଉ ଆମ ଭିତରେ ଯେଉଁ ଫରକ ଅଛି ସେ ଫରକକୁ ବହୁତ କମେଇ ଦେବ। ଆପଣ ଯାହା ଚାହୁଁଛନ୍ତି ଆପଣ ଦେଇପାରିବେ, ଆପଣ ସୂଚନା ଆମକୁ ଦେଇଦେଲେ ତା ଆଧାରରେ ଆମେ ବି ଗ୍ରାଉଣ୍ଡରେ ଯାଇକି କାମ କରିପାରିବୁ। ଯଦି ହସ୍ପିଟାଲରେ କ'ଣ ସମସ୍ୟା ଅଛି ସେଇଟା ଯଦି ଆପଣ ଆମକୁ ସୂଚନା ଦେଇଦେଲେ ହ୍ୱାଟ୍ସଆପ୍ରେ କହିଦେଲେ, ନହେଲେ ଅନ୍ୟ କେଉଁ ରାସ୍ତାରେ ଆପଣ ଦେଉଛନ୍ତି, ଫୋନ୍ କରିକି କହୁଛନ୍ତି। ଆପଣ ଏବେ ଆମ ଆପ୍ରେ ଆସିକି କୁହନ୍ତୁ ଆପ୍ରେ କିଏ କ'ଣ ଲେଖିଲା, ତାକୁ 24 ଘଣ୍ଟା ଦେଖିବା ପାଇଁ ଆମ ଲୋକ ଅଛନ୍ତି। ଖବର ଆସିଲା ତ ସାଙ୍ଗେ ସାଙ୍ଗେ ଆମର ଯିଏ ପାଖରେ ରିପୋର୍ଟର ଅଛି ତା ପାଖକୁ ସେଇଟା ପଳେଇବ, ସିଏ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିକି ଖବର କରିବା ଆହୁରି ସହଜ ହେବ। ତେଣୁ ଏଇ ଯେଉଁ ଆପ୍ ମାଧ୍ୟମରେ ଆପଣମାନେ ଆମ ସହିତ ଯୋଡ଼ି ହେବା ପାଇଁ ଆପଣମାନଙ୍କୁ ଆମର ଅନୁରୋଧ। ତେବେ ନୂଆକରି ସାଟେଲାଇଟ୍ ହେବା ପୂର୍ବରୁ ଅର୍ଗସ ପ୍ରୟାସ କରିଥିଲା ଲୋକଙ୍କ ମତ ଶୁଣିବା ପାଇଁ, ଆଉ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଏଥିରେ ସାମିଲ ହୋଇଥିଲେ। କରୋନା ମହାମାରୀ ଯୁଗରେ ଡିଜିଟାଲ ମୋଡ୍ରେ ଅର୍ଗସର ଏହି ଅଭିଯାନରେ ଯୋଡ଼ି ହୋଇଥିଲେ ମୟୂରଭଞ୍ଜବାସୀ। ଜିଲ୍ଲାର ମୌଳିକ ସମସ୍ୟା ନେଇ ଜସିପୁର, ରସଗଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ବେତନଟି, କରଞ୍ଜିଆ, ଉଦଳା, ବଡ଼ସାହି, ବାରିପଦା ଏବଂ ମୋରଡ଼ା ଅଞ୍ଚଳର ଅନେକ ଲୋକ ଅର୍ଗସ ସହିତ ଯୋଡ଼ି ହୋଇଥିଲେ। ଏହି ମିଟିଂରେ ଅର୍ଗସର ବରିଷ୍ଠ ସାମ୍ବାଦିକ ଦୁର୍ଗାଶିଷ, ଶାନ୍ତିଭୂଷଣ ମିଶ୍ର, ବିଭୂତି ରଣା, ଅର୍ଗସର ମୟୂରଭଞ୍ଜ ଜିଲ୍ଲାର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।